ସକାଳୁ ସକାଳୁ 2 ଜଣ ସାଙ୍ଗ ବାହାରି ପଡ଼ିଲୁ ବୁଲିବା ପାଇଁ। ବ୍ରହ୍ମଗିରି ଏରିଆ ଅଚିହ୍ନା ଜାଗା, କେବେ ବି ଏ ଜାଗାକୁ ବୁଲିବା ପାଇଁ ଆସିନୁ। ଟିକେ ଡର ଡର ଲାଗୁଥାଏ ସତ, ତଥାପି ଆମେ ଆଗକୁ ବଢ଼ି ଚାଲିଲୁ। ଦେଖିବାକୁ ପାଇଲୁ ଆମେ ଗୋଟେ ବୁଢ଼ା ମଉସା ଯାଉଛନ୍ତି। ତାଙ୍କୁ ଯାଇ ପଚାରିଲୁ, ମଉସା ଏ ରାସ୍ତାଟି କୋଉଠି ଯାଇ ସରିବ? ମଉସା ଆମକୁ ଆଶ୍ଚର୍ଯ୍ୟ ହୋଇ ଅନାଇଲେ, କହିଲେ, ପିଲେ ଏତେ ସକାଳୁ ଏ ଜଙ୍ଗଲ ଏରିଆରେ କ'ଣ କରୁଛ? ଆମେ କହିଲୁ, ମଉସା ଆମେ ବାବା ବାୟା ବାବାଙ୍କ ଦର୍ଶନ କରିବା ପାଇଁ ଆସିଛୁ। ମଉସା ଜଣଙ୍କ ଭକ୍ତିର ସହ କହିଲେ, ପିଲେ ବାବାଙ୍କ ପାଖକୁ ଆସିଛ, ତମେମାନେ ଏଇ ରାସ୍ତା ଦେଇ ଯାଅ, ବାବାଙ୍କ ମନ୍ଦିର ପଡ଼ିବ, ସେଇଠାରେ ବାବା ବାୟା ବାବାଙ୍କ ଦର୍ଶନ କରିପାରିବ। ଆମେମାନେ ନିର୍ଭୟର ସହ ବାବାଙ୍କ ପାଖକୁ ଯାଇ ଦର୍ଶନ କଲୁ। ବାୟା ବାବାଙ୍କର